ମୁଁ ଏବେ ଯାଉଛି କୁଆଡ଼େ ଚାଲନ୍ତୁ କହୁଛି ଆଉ ତା ବି ବେଗ୍ ରେଡି କରିସାରି ସୋ ରେଡି ହେଇ ଘରୁ ବାହାରି ପହଞ୍ଚି ଯାଇଥିଲି ବସଷ୍ଟାଣ୍ଡ। ବସ୍ ପାଖକୁ ଯାଇ ଜାଣିବାକୁ ପାଇ ଖୁସି ଲାଗିଲା ଯେ ସିଟ୍ ନ ଦେଇ ଡବଲ ସ୍ଲିପର ଦେଇଛନ୍ତି। ୱାହ ହେଲା ଆଉ ଏବେ ତ ରାସ୍ତା ସାରା ପୁରା ଆରାମସେ ଖାଇ ଶୋଇ ଶୋଇ ଯିବି ଆଉ। ବୋଧେ ଏଇଟା ଭାବିବାର ମୋର ଭୁଲ ଥିଲା, କାହିଁକି ନା କିଛି ବାଟ ଗଲା ପରେ ଜଣେ ନୁହେଁ ଏକାଥରେ 3 ଜଣ ସେଇ ସ୍ଲିପରରେ ବସିଗଲେ। ଭାଇ ସାବ ମାନେ ବସ୍ଟା ପୁରା ଭିଡ଼। ଯାହା ହଉ କିଛି ବାଟ ଗଲା ପରେ 2 ଜଣ ଓହ୍ଲେଇ ଯାଇଥିଲେ। ଦେନ୍ ମୁଁ ଷ୍ଟାର୍ଟ କରିଦେଇଥିଲି ଖାଇବାକୁ। ଏମିତି ବାଟ ସାରା ଯାଉ ଯାଉ ମୁଁ ପହଞ୍ଚି ଯାଇଥିଲି ମାମୁଁ ଘର। ମାମୁଁ ଘରକୁ ଯିବି ଆଉ ପଖାଳ ଖାଇବିନି, ସେଟା କ'ଣ ହୋଇପାରିବ? ସୋ ପହଞ୍ଚି ରାତିରେ ପଖାଳ ସହ ଭଜା ମିକ୍ସଚର ଦେଇ ଖାଇ ଦେଇଥିଲି।